जगन्नाथ संस्कृति गवेषक जोड़ी होती आम सहित श्रीयुक्त रथ स्वागत करुच्छे आपंक अर्गस न्यूज को आपण ये कथ को कमी देखते जोभली भाव में टाहीिया को झिंकी दिगला सेवायत तो पुलिस भक्त मैंने टाहीर अवशिष्टांश को टाणी झिंकी नेबार दृश्य आपण को मनरे आघात पहुंचाला कि ସେ କଥା ଆଘାତ କଥା ତ ନୁହେଁ, ଇଏ ଗୋଟେ ବହୁ ବର୍ଷର ଗୋଟେ ସମସ୍ୟା, ବହୁ ଅଭିଯୋଗ ଏଇ ସମ୍ପର୍କରେ ହୁଏ ଯେ ଆମର ଆପଣଙ୍କର ଏଇ ଯେ ଚାହିଆ ଆସୁ ଆସୁ ତାକୁ ଛିଣ୍ଡେଇ ଦିଅନ୍ତି ଏବଂ ଛିଣ୍ଡେଇ ଦେଇକି ସେମାନେ ତାକୁ ଭକ୍ତମାନଙ୍କୁ ବିତରଣ କରି କିଛି ଦକ୍ଷିଣା ନିଅନ୍ତି। ଏଇ ହେଲା ମୂଳ ସମସ୍ୟାଟା। ଆଉ ତାପରେ ତ ଜଗନ୍ନାଥ ମନ୍ଦିର ତ ଛାଡ଼ିଛି ତ ସମସ୍ୟା କୁଆଡ଼େ ଯାଏ ନା, ଜଗନ୍ନାଥ ମନ୍ଦିର ସବୁବେଳେ ସମସ୍ୟା ଘେରରେ ଥାଏ, ନକଲି ଅବଢ଼ା ଠୁ ଆରମ୍ଭ କରିକି ଆଉ ଇଏ ହୁଏ, ତେଣୁ ଏଇଭଳିଆ ଚାଲିଛି। ଗୋଟିଏ କଥା ମାନେ ଏଇ ଖାଲି ଗୋଟିଏ ଜିନିଷ ହେଉଛି, କାଲି ଗୋଟେ ଭଲ କଥା ହେଲା ଯେ ରାତିରେ ସେମାନେ ରଥ ଟାଣି ନେଲେ। ମୋ ପାଖକୁ ବହୁତ ଲୋକ ଫୋନ୍ କଲେ ଯେ ରାତି ସନ୍ଧ୍ୟା ପରେ କ'ଣ ଆଲୁଅ ଲଗେଇ ନେଇଗଲେ, କିନ୍ତୁ ସାତରେ ଅଛି ଯେ ଏଠି ଚଣା ଦେଇପାରିବ, ପ୍ରସାଦ ଜଳେଇ ପହଞ୍ଚେଇ ଦେବ। ଏଇ କିନ୍ତୁ ଏଇ ଯୋଉ କଥାଟା ଆଉ ଗୋଟେ ଯୋଉ ଜଣା ଜଳିରେ ଆଠ ଜଣ ଆହତ ହେଲେ, ଏ କଥା ଦୁଇଟା ଏ ବର୍ଷ ରଥଯାତ୍ରାରେ ଦୁଇଟା ବଡ କଥା ସେଇ ପୂର୍ବ ଭଳିଆ ଟହିଆ ଭାଙ୍ଗିକିରି ଡିଅଁ ଚଢିବା ପୂର୍ବରୁ, ରଥ ଚଢିବା ପୂର୍ବରୁ ସେ ଟହିଆଟିକୁ ନଷ୍ଟ କରିଦେବା ଏବଂ ତାକୁ ନେଇକି ଭକ୍ତମାନଙ୍କୁ ଦେବା। ଆମେ ଭକ୍ତମାନଙ୍କର ଆବେଗ ଅଛି, ତେଣୁ ଏ ସମ୍ପର୍କରେ ଆମେ ଯଦି ଟିକେ ଯଦି ଇଏ ହୁଅନ୍ତେ, ଯଦି ଜଗନ୍ନାଥଙ୍କ ଉପରେ ଯାହା ତ ଭରସା ଥିବ ସେ ତ ଜାଣିବ, ସେ ଯାହା ଜଗନ୍ନାଥ ଚାହିଁବେ ତାହା ହିଁ ଦେବେ, ତମର ଯାହା ତଥ୍ୟ ତମକୁ ସେଥିରୁ ସେ କେବେ ବଞ୍ଚିତ କରିବେନି। ତଥାପି ଯଦି ଏଇ କିଛି ଲୋକ କହୁଛନ୍ତି ତାକୁ ସମସ୍ୟା ଏଇ ରହିବ। ଯେତେବେଳେ ରଥଯାତ୍ରାକୁ ପୁରା ଟିଭି ମାଧ୍ୟମରେ ବିଶ୍ୱର କୋଟି କୋଟି ଲୋକ ଦେଖୁଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରତିଟି ଜିନିଷ ପ୍ରତି ଯତ୍ନଶୀଳ ସମସ୍ତେ, ଇଏ ଭାବାବେଗ ସହିତ ଭକ୍ତଙ୍କର ଜଡ଼ିତ ଏବଂ ସ୍ୱତଃସ୍ଫୃତ ଭାବରେ ଏ ମନରୁ ଆସିଥାଏ। ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଜଗନ୍ନାଥଙ୍କ ଟାହିଆକୁ ଝିଙ୍କି ନିଆଯାଉଛି ଏବଂ ରଥରୁ ତାକୁ ତଳକୁ ଫୋପାଡ଼ି ଦିଆଯାଉଛି, ତା ସହିତ ସେବାୟତ ଭକ୍ତ ଏବଂ ପୋଲିସ ସମସ୍ତେ ଟାହିଆକୁ ଏଭଳି ଭାବରେ ଝିଙ୍କିବା ମନ ବୁଝୁଛି କି ଦେଖିଲେ? ନା ନା, ଏଟା ମୁଁ ତାହା କହୁଛି, ସେଇଟା ତ ବହୁତ ଦିନ ଧରି ଗୋଟେ ଅଭିଯୋଗ ହଉଛି, ଲୋକଙ୍କୁ ଖରାପ ଲାଗୁଛି ଏଇଭଳି ଭାବରେ ଛିଣ୍ଡେଇକି ନେଇକି ଏତେ ସୁନ୍ଦର ଭାବରେ ଦିଅ ବସିଲେ ପୂର୍ବରୁ ରଥ ଉପରେ ଏଭଳି ଭାବରେ କାଢି ନଉଛନ୍ତି କାହିଁକି ତାକୁ ପରେ ତ ଆଉ କିଛି ସମୟ ପରେ ତମେ କାଢି ନେଲେ ହୁଅନ୍ତାନି, ଏତେ ପଶିପାରିବ ତ ରଥ ଭିତରକୁ ଚାହିଁବା ସହିତ ଦିଅ ତ ପଶିପାରିବେନି, ପହଞ୍ଚି ସରିବା ପୂର୍ବରୁ କିଛି ସମୟ ପୂର୍ବରୁ ଅନ୍ତତଃ ଉପରକୁ ଗଲା ପରେ ବହୁ ଲୋକ ଦୂରରେ ରହିକି ଦେଖିପାରୁନଥିବେ, ପହଞ୍ଚି ସେମାନେ ଦେଖିବେ ନିଶ୍ଚୟ ଆତ୍ମତୃପ୍ତ ହେବେ। ଆଉ ତାପରେ ତ ଚାହିଁବା ତ ନିଶ୍ଚୟ କଢ଼ା ହବ, ରଥ ଉପରକୁ ଚଢ଼ିଗଲା ବେଳକୁ ତ ଚାହିଁବା କଢ଼ା ହବ, ଆଉ ସେତେବେଳେ ତ ସେଟା କରିହବ, ତେଣୁ ତା ଆଗରୁ ଏତେ ବ୍ୟଗ୍ରତା କଣ ପାଇଁ? ଅତ୍ୟଧିକ ବ୍ୟଗ୍ରତା ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆଣିଛି ବୋଲି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଅଧିକ ଆଲୋଚନା କରୁଥିଲେ।